ଓଡ଼ିଶାର ପଞ୍ଚାୟତ ନିଗା ଗୋଟେ କିଲୋମିଟର ଅଛି ଆନ୍ଧ୍ର ଓଡ଼ିଶାର ଗାଇ ବର୍ଡର ପାଖେ ଦେଖିରୁ ଆ ଜାଣିରୁ ଆଶାଟା ହୋଇକରି ଗୀତରେ ଆମେ ରେ ବାବୁ କହିଲୁ ତମକେ ଆମର ମେନ୍ ଲିଡର କାଇଁ ରାମଚନ୍ଦ୍ର ଲକ୍ଷ୍ମୀନାଥ ସବୁ ପାଇଁ ଠିଆ ହେ ଭାଇ ତୁକେ ଆରେ ତୁକେ ନହେଲେ ଆସି ତମେ ବାବୁ ପଚାରି କାଇଁ ଦେଖା କି ନା ନିଜ କହିଲାଇନି ବୋଲି ଭାବିଲେ ଆମକେ ଚୈତନ ବାସୁଦେବ ଦଶରଥ ପୂଜା କମିଟି କାଇଁ ବାବୁ ଏ ବର୍ଷର ଭକ୍ତ ରାମ ପ୍ରସାଦ ଭାଇ ଦେଖର ସେନ କରିଆ ଚେଖା କାଇଁ ବଡ଼ି ଆମେ ଗଣେଶ ପୂଜା କଲୁନି ଦେଖି ଆଶା ଆମେ ଡାକି ଦେଲୁନି କାଇଁ ତମେ ସେ ଆଶା ପାନିଆରି ପବନ ମିଶାଇ ଦେଉଛୁ ମୁଁ କାଲା।